ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଧିକାରୀ ଜଳେଶ୍ୱର ଅନୁକୂଳ ମନ୍ଦିର ନିକଟରୁ 71 ଗ୍ରାମ ବ୍ରାଉନ୍ ସୁଗର ସହ ଜଣେ ବଙ୍ଗୀୟ ଯୁବକକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗର ସବଙ୍ଗ ଥାନା ଲୁଟୁଣିଆ ଗ୍ରାମର ସିଦ୍ଧୁ ମାଣ୍ଡି ଓ ତାଙ୍କର ଜଣେ ସହଯୋଗୀଙ୍କ ସହିତ ଜଳେଶ୍ୱର ବଡ଼ବଜାର ନିକଟରେ ଥିବାବେଳେ ପୋଲିସ ସେମାନଙ୍କୁ ସନ୍ଦେହ କରି ଜଣକୁ ଧରୁଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ବୁଧବାର ଦିନ ସ୍ପେଶାଲ ସ୍କ୍ୱାଡ୍ ଅବକାରୀ ଦ୍ୱାରା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ କରି ଜଣକୁ ଗିରଫ କରିଥିଲେ। ତେବେ ଗୁରୁବାର ଦିନ ପୁଣି ଥରେ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ଚୋରାଚାଲାଣ ହେଉଥିବା ବେଳେ ବ୍ରାଉନ୍ ସୁଗର ସହ ଜଣେ ଗିରଫ ହେବା ଲୋକମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। কোথায় নিয়ে যাইতো? কতবার আসছে? কতবার আসছি রে বাবা? প্রথম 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 সুখদেব সিং তার বাড়ি? ও তার বাড়ি বারজিমন। বারজিমন? বারজিমন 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 ওখান থেকে কাকে কাকে দেওয়ার জন্য আসতে? এখান থেকে কাকে দেওয়ার জন্য আসতে? ও বলতে পারবো না কাকে দিবে না নিয়ে যাবে বলতে পারছি না। কালি ধরা পড়েছে, কালকে ধরা পড়েছে, থানায় কালি রাত্রিবেলা ছিল। ঠিক আছে। অন্যপক্ষে অভিযুক্ত জনক বুধবার দিন অটক হয়েছে নিজে কুথা বেড়ে ପୋଲିସ କିନ୍ତୁ ଗୁରୁବାର ଦିନ ତାକୁ ଅଟକ ରଖିଛି ବୋଲି କହୁଛି। ମାତ୍ର କାହା କଥା ଠିକ୍ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଇନଫର୍ମେସନ ପାଇଲୁ ଜଳେଶ୍ୱର ଚାଲାଣ କରୁଛୁ, ତାକୁ ଭେରିଫାଏ କରିବା ପାଇଁ ଆମେ ଆମର ଟିମ୍ ପ୍ରିପେୟାର କରିଛୁ। ଏଇ ଜାଗାରେ ପହଞ୍ଚିଲୁ ଉପସ୍ଥିତିରେ ସର୍ଚ୍ଚ କରିବା ପରେ 71 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି। ତା'ର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଜଣେ ଲୋକ ଅଟକ କରିଛି, ତା'ର ନାମ ସିଦ୍ଧୁ ମାଣ୍ଡି, ୱେଷ୍ଟ ବେଙ୍ଗଲ। ସାର୍, ସେ ଅଭିଯୁକ୍ତଙ୍କ କହିବା ଅନୁସାରେ ସେ ଆସନ୍ତାକାଲି ଗତକାଲି ସନ୍ଧ୍ୟାରେ ତାକୁ ଆରେଷ୍ଟ କରାଯାଇଛି ବୋଲି ସେ କହୁଛି। ବର୍ତ୍ତମାନ ତାକୁ ଏଇଠି ଧରିଛୁ, ସାକ୍ଷୀମାନଙ୍କ ଉପସ୍ଥିତିରେ ଧରିଛୁ। ଜବତ କେମିକାଲ କମ୍ପିଟିସନ ଅନୁସାରେ ଭାଲ୍ୟୁ ତାର ଡିଫର କରେ। ଛୋଟ ପୁଡ଼ିଆ ଗୁଡ଼ାକ ବିକ୍ରି କରନ୍ତି 150, 200, 250 ଏଭଳି ଅଲଗା ଅଲଗା ପ୍ରକାର ରେଟ୍ରେ ବିକ୍ରି ହୁଏ। ସାର୍, ସେ ଜଳେଶ୍ୱର ନେବା ପାଇଁ ଆସିଥିଲା ନା ଜଳେଶ୍ୱରକୁ ଦେବା ପାଇଁ ଆସିଥିଲା? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।